ପିଲା ଟୁକୁଲିକୁ କହୁଥିଲେ ଦିନେ ପଳଉଜୁତି, ହେଲେ ଏବେ ବୁଢ଼ା ବୁଢ଼ୀ ବେଶୀ ଉତ୍ପାତ ହେଉଛନ୍ତି। ବୟସ ହେଲାନେ 80-70, ପ୍ରେମ ପାଇଁ ସିଏ ଉଚ୍ଛନ୍ନ ଭରି ପିଲା ଛୁଆ ସଂସାର ଛାଡ଼ି। ବୁଢ଼ା ବୟସେ କରୁଛି ସିଏ କଲର ଦାଢ଼ି, ପ୍ରେମର ରାସ୍ତାରେ ବୁଢ଼ାଟି ଯାଉଅଛି ମାଡ଼ି। ଆରେ ଝିଅର ମାକୁ ଜ୍ୱାଇଁର ବାପ, ଚାଲିଥାଏ ନୀତି ଚୋରା ପିରତିର ଗପ। ସମୁଦି ବୁଢ଼ାର ନାମକୁ ଧରି ସମୁଦୁଣୀ କରେ ଜପ। ନିଜ ସ୍ତ୍ରୀ ଥାଇ ପର ସ୍ତ୍ରୀ ଠାରେ ମନ, ଗେଲୁ ପୁଚୁ ସୁନା କହେ ତୁମେ ମୋର ଧନ। ପର ସ୍ୱାମୀ ଠାରେ ଥାଏଟି ନଜର, ନିଜ ସ୍ୱାମୀକୁ ନ ଦେଖେ ନୟନ। ନାତୁଣୀ ଅଜାକୁ କହେ ଚାଲିପାରୁନୁ ଗାଁ ଦାଣ୍ଡରେ, ଲୋକେ ହସୁଛନ୍ତି ଦାଣ୍ଡେ ଗଡ଼ି। ବୁଢ଼ା ବୟସେ କରୁଛି ସିଏ କଲର ଦାଢ଼ି, ପ୍ରେମର ରାସ୍ତାରେ ବୁଢ଼ାଟି ଯାଉଅଛି ମାଡ଼ି। ବୁଢ଼ା ବୟସେ କରୁଛି ସିଏ କଲର ଦାଢ଼ି, ପ୍ରେମର ରାସ୍ତାରେ ବୁଢ଼ାଟି ଯାଉଅଛି ମାଡ଼ି।